ନଡ଼ିଆର ସ୍ୱପ୍ନ ଆପଣ ଯେତେବେଳେ ବି ଦେଖିବେ କିମ୍ବା କେହି ଜଣେ ଆପଣଙ୍କ ହାତକୁ ପ୍ରସାଦ ଟିକିଏ ଦଉଛି, ଏ ସ୍ୱପ୍ନ ଯେତେବେଳେ ଦେଖିବେ ମନେ ରଖିବେ ସେଇ ଦିନ ଠାରୁ ଆପଣଙ୍କର ଶୁଭ ଦିନ ଆରମ୍ଭ ହେଲା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥା ମୃତରେ ଆମେ ରାତିରେ ଶୋଇଲା ବେଳେ ଯଦି ସ୍ୱପ୍ନରେ କେବେ ଦେଖନ୍ତି ଆମକୁ କେହି ମହାପ୍ରଭୁଙ୍କ ପ୍ରସାଦ ଦଉଛି, ବହୁତ ଶୁଭ। ଏବଂ ସ୍ୱପ୍ନରେ ଯଦି ଦେଖନ୍ତି ଆମେ ନଡ଼ିଆଟିଏ ଧରିଛନ୍ତି ବା ଆମକୁ କେହି ଜଣେ ନଡ଼ିଆଟିଏ ଦଉଛି ବା ନଡ଼ିଆଟିଏ ଥୁଆ ହେଇଛି ଆମେ ସ୍ୱପ୍ନରେ ଦେଖୁଛନ୍ତି ନାରିକେଳ, ବହୁତ ଶୁଭ ଆଜ୍ଞା। ନଡ଼ିଆ ଯଦି ସ୍ୱପ୍ନରେ ନଡ଼ିଆକୁ ଯେକୌଣସି ଅବସ୍ଥାରେ ଆପଣ ଦେଖନ୍ତୁ, ନଡ଼ିଆ ପିଟା ହେଉଥିବ କିମ୍ବା ନଡ଼ିଆଟିଏ ଧରିଥିବେ କିମ୍ବା ନଡ଼ିଆ ଗଛରେ ଅଛି ଆପଣ ଚାହିଁଥିବେ କିମ୍ବା ନଡ଼ିଆଟିଏ ଥୁଆ ହେଇଥିବ କିମ୍ବା କଳସରେ ନଡ଼ିଆଟିଏ ବସିଥିବ, ନଡ଼ିଆର ସ୍ୱପ୍ନ ଆପଣ ଯେତେବେଳେ ବି ଦେଖିବେ କିମ୍ବା କେହି ଜଣେ ଆପଣଙ୍କ ହାତକୁ ପ୍ରସାଦ ଟିକିଏ ଦଉଛି, ଏ ସ୍ୱପ୍ନ ଯେତେବେଳେ ଦେଖିବେ ମନେ ରଖିବେ ସେଇ ଦିନ ଠାରୁ ଆପଣଙ୍କର ଶୁଭ ଦିନ ଆରମ୍ଭ ହେଲା। ସତ୍ୟ ଆଜ୍ଞା, ମନେ ରଖିଲେ ମଙ୍ଗଳ ହେବ।